ମୁଁ କହିଲି କିଏ କହୁଛ ନା ମୁଁ ଥାନାରୁ କହୁଛି ମୁଁ କୋଉ ଥାନାରୁ ନା କୁଜଙ୍ଗ ଥାନାରୁ କୁଜଙ୍ଗ ଥାନା ଯେମିତି କହିଲା ମୁଁ କହିଲି କଣ ଭାଇ ନା ତୋ ପୁଅ ମରିନି ତୁ କଣ କହୁଛୁ ପୁଅ ମରିଛି ଆଉ ଚାରିକୁଟା କୁଜଙ୍ଗ ଥାନାରେ ବସିବ ବାପା ମୋ ପୁଅ ମରିଛି ବିପଦ ବୋଲେ ମତେ ଏଇ ବିପଦ ବୋଲେ ମତେ ତମେ କହୁଛ ଚାରିପାରେ ତ ବୋଲି ହଉଛି ଭୁବନେଶ୍ୱର ଥାନାରେ ବାପା ଶୀଘ୍ର ଜୀବନକୁ ବିପଦ ମୋ ପୁଅ ଆଣିଲେ ଏଠୁ ଯାଇକି ଆଣିଲେ ଜୀବନ ହରେଇ ଦେଇଛି ଟିକେ ଖୁଆଇ ଦେଇଛି ଇଏ ଆମେ ହାତ ଛୁରୀ ଦେଇ କାଟି ଦେଇଛି ମତେ ତୋର ଗହନା ଇଏ କର ତାକୁ ଧରେଇକି ନିଅ ମୋ ଜୀବନକୁ ବିପଦ ଯେତେ ଶୀଘ୍ର ବାପା ଆଣିଲେ ଧର।